ମନ୍ଦାର ଗଛରେ କେମିତି ହ୍ୱାଇଟ୍ କଲର୍ ପୋକ ସବୁ ଲାଗିଛି ଦେଖନ୍ତୁ। ପୁରାପୁରି ଗଛରେ ଗୋଟେ ସ୍ପ୍ରେ ବୋଟଲ୍ରେ ଅଳ୍ପ କିଛି ପାଣି ନେବା, କିଛି ଶାମ୍ପୁ ନେବା, ତା'ପରେ ନିମ୍ ଅଏଲ୍ ନେବା, ସବୁକୁ ସ୍ପ୍ରେ କରିନେବା। ନିମ୍ ଅଏଲ୍ ନେବା ଆମେ 4-5 ଡ୍ରପ୍, ଭଲ ଭାବରେ ମିକ୍ସ କରିକୁ ସେଇଥିରେ ସବୁ ପୋକ ଲାଗିଥିବା ଜାଗାରେ ସ୍ପ୍ରେ କରିବା। ଟୁଥବ୍ରଶ୍ ସାହାଯ୍ୟରେ ଆମେ ସବୁକୁ ସଫା କରିଦେବା, ଘଷି ଘଷି ତାକୁ ପୁରାପୁରି ସଫା କରିଦେବା। ତାପରେ ଭଲ ପାଣିରେ ଆଉ ଥରେ ଧୋଇଦେବା। ବର୍ତ୍ତମାନ ଦେଖନ୍ତୁ ଗଛରେ ଲାଗିଥିବା ହ୍ୱାଇଟ୍ କଲର୍ ପୋକ ସବୁ ସଫା ହୋଇଗଲା। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।